କେବଳ ଗୁରୁଙ୍କୁ ପୂଜା କରିବା, ତେବେ ଗୁରୁ ନିଶ୍ଚିତ ଭାବରେ ଆମ ଡୋରିରେ ବନ୍ଧା ହୋଇ ରହିବେ। ଆପଣମାନେ ଯଦି ସାଇ ବାବାଙ୍କ ଜୀବନ ଚରିତ ଦେଖୁଥିବେ, ବାବାଙ୍କ ଜୀବନ ଚରିତ ସବୁଠାରୁ ସରଳ ଥିଲା। ବାବାଙ୍କ ପାଖେ କଣ ପଇସା ନଥିଲା? ଅଜସ୍ର ଲୋକ ପ୍ରତ୍ୟେକ ଦିନ ଆସି ବାବାଙ୍କୁ ଦଉଥିଲେ ପଇସା। ବାବା କାହାକୁ ଦକ୍ଷିଣା ମାଗୁଥିଲେ ତ କିଏ ଦକ୍ଷିଣା ଦେଲେ ମଧ୍ୟ ବାବା ଗ୍ରହଣ କରୁନଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ବାବା ଦିନ ବେଳେ ଯାହା ଦକ୍ଷିଣା ଗ୍ରହଣ କରୁଥିଲେ, ସନ୍ଧ୍ୟାବେଳେ ତାଙ୍କ ପାଖକୁ ଯେଉଁ ଦୁଃଖୀ ରଙ୍କି ଅସହାୟ ବ୍ୟକ୍ତି ଆସୁଥିଲେ, କିଛି ଗୁଣୀଜ୍ଞାନୀ ବ୍ୟକ୍ତି ଆସୁଥିଲେ, ବାବା ସେମାନଙ୍କୁ ତାର ଦୁଇ ଗୁଣ ବାଣ୍ଟି ଦଉଥିଲେ। ତ ସେ ପଇସା ଆସୁଥିଲା କୋଉଠୁ, ଯାହାକି ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଯେତେବେଳେ ବାବା ଦେହତ୍ୟାଗ କରିଥିଲେ, ସେତେବେଳେ ବାବାଙ୍କ ପାଖରେ ମାତ୍ର 16 ଟଙ୍କା ଥିଲା। ତ ସେ ପଇସା ଗଲା କୁଆଡେ? ବାବା କେବେ ହେଲେ ପଇସା ପ୍ରତି ଲୋଭ ଆସକ୍ତି ନଥିଲା, ବରଂ ବାବା ସମସ୍ତଙ୍କୁ କହୁଥିଲେ, ଆସକ୍ତି ପରିହାର କର। ଆସକ୍ତି ପରିହାର କଲେ ବୈରାଗ୍ୟ ବୃଦ୍ଧି ହେବ, ବୈରାଗ୍ୟ ବୃଦ୍ଧି ହେଲେ ଭକ୍ତି ବୃଦ୍ଧି ହେବ, ଏବଂ ଭକ୍ତି ବୃଦ୍ଧି ହେଲେ ତମେ ସଦ୍ଗୁରୁଙ୍କ ଚରଣରେ ନିଜ ଜାଗା ପାଇପାରିବ। ସେଇ ଭକ୍ତିରୁ ହିଁ କଥା ଆରମ୍ଭ ହେଇଛି। ଭକ୍ତିର ପ୍ରକାର ଭେଦ, ଭକ୍ତିର ବିଭିନ୍ନ ଦିଗ। ଭକ୍ତି ଯେତେବେଳେ ସଙ୍ଗୀତରେ ପ୍ରବେଶ କରେ, ତାହା ଭଜନ ହେଇଯାଏ। ଭକ୍ତି ଯେତେବେଳେ ଗୃହରେ ପ୍ରବେଶ କରେ, ତାହା ମନ୍ଦିର ହେଇଯାଏ। ଭକ୍ତି ଯେତେବେଳେ ଯାତ୍ରାରେ ପ୍ରବେଶ କରେ, ତାହା ତୀର୍ଥ ହେଇଯାଏ। ଭକ୍ତି ଯେତେବେଳେ ପାଣିରେ ପ୍ରବେଶ କରେ, ତାହା ଚରଣାମୃତ ହେଇଯାଏ। ଭକ୍ତି ଯେତେବେଳେ ଖାଦ୍ୟରେ ପ୍ରବେଶ କରେ, ତାହା ପ୍ରସାଦ ହେଇଯାଏ। ଭକ୍ତି ଯେତେବେଳେ ଭାବରେ ପ୍ରବେଶ କରେ, ତାହା ବଚନାମୃତ ହେଇଯାଏ। ଏବଂ ସେଇ ଭକ୍ତିର ସହିତ ଆପଣମାନେ ଯାହା ଡାକିବେ, ଯାହା କହିବେ, ସଦ୍ଗୁରୁ ନିଶ୍ଚିତ ଭାବରେ ଶୁଣିବେ। ଜଣେ ପ୍ରଶ୍ନ କରିଥିଲା, ଭାବ ଆଗେ ନା ଭକ୍ତି ଆଗେ? ସେଇ କଥାଟା ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଭାବ ଭକ୍ତି ଭିତରେ ଫରକ କଣ। ଯଦି ଆପଣମାନଙ୍କ ପାଖରେ ଭାବ ଅଛି, ତାହେଲେ ହିଁ ଆପଣଙ୍କ ପାଖକୁ ଭକ୍ତି ଆସିବ। ଆପଣ କେବଳ ଯଦି, ବାବା ଏପରି ଜଣେ ସନ୍ଥ ଥିଲେ, ବାବା ଜଣେ ଅବଧୂତ ସନ୍ନ୍ୟାସୀଙ୍କ ଭଳି ରହୁଥିଲେ। ବାବା କେବେ ହେଲେ ଧୂପ ଦୀପ ନୈବେଦ୍ୟରେ ବିଶ୍ୱାସ କରୁନଥିଲେ। ବାବା ବିଶ୍ୱାସ କରୁଥିଲେ କେବଳ ଶ୍ରଦ୍ଧା ସବୁରି। ଯିଏ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ବାବାଙ୍କୁ ପାଣି ଟିକେ ମଧ୍ୟ ଦଉଥିଲା, ବାବା ତା ଡୋରିରେ ବନ୍ଧା ହେଇ ରହୁଥିଲେ। ଉଦ୍ଦେଶ୍ୟ କଣ ଥିଲା? ଆପଣମାନେ ଯଦି ତାଙ୍କ ଜୀବନ ଚରିତ ଦେଖିବେ, ବାବା ଅତ୍ୟନ୍ତ ଆଶ୍ଚର୍ଯ୍ୟ କାମ ସବୁ କରୁଥିଲେ। କିନ୍ତୁ ପ୍ରକୃତରେ ଯଦି ଆପଣ ଲକ୍ଷ୍ୟ କରିବେ ତାଙ୍କର ଦୈନନ୍ଦିନ ଦିନଚର୍ଯ୍ୟାକୁ, ତେବେ ଜାଣିପାରିବେ ସେତେବେଳେ ବାବା ଯାହା ସବୁ କରୁଥିଲେ, ତାହା ଆମମାନଙ୍କ ପାଇଁ ଏକ ଏକ ଉଦାହରଣ ଥିଲା, ଯାହାକି ଆମେମାନେ ଆଜି ବୁଝିବା ଉଚିତ। ଯେପରିକି ମୁଁ ଆପଣମାନଙ୍କୁ କହୁଛି, ବାବା ପ୍ରତ୍ୟେକ ଦିନ ସକାଳୁ ଉଠୁଥିଲେ, ନିଜର ନିତ୍ୟକର୍ମ ସରିବା ପରେ ଲେଣ୍ଡିବାଗ ଯାଉଥିଲେ। ଲେଣ୍ଡିବାଗ କଣ? ବାବା ନିଜ ହାତରେ ଗୋଟେ ବଗିଚା ତିଆରି କରିଥିଲେ, ବିଭିନ୍ନ ଗଛ ଲତା ଲଗେଇଥିଲେ। ପ୍ରତ୍ୟେକ ଦିନ ଯାଉଥିଲେ, ନିଜେ ପାଣି ଦଉଥିଲେ ଏବଂ ସେ ଗଛ ଲତାକୁ ବୃଦ୍ଧି କରୁଥିଲେ। ୟା ଦ୍ୱାରା ଆମେ କଣ ମେସେଜ ପାଇଲେ? ଦେଖନ୍ତୁ, ଆଜିକା ଦିନରେ ଯଦି ଆପଣ ବୃକ୍ଷ ନ ଲଗେଇବେ, ବୃକ୍ଷରୋପଣ ଆପଣମାନେ ଜାଣିଥିବେ, ସରକାରଙ୍କଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ କହୁଛନ୍ତି, ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଜୀବନ ଅସମ୍ଭବ। ଯେତେ ଯେତେ ବୃକ୍ଷ କଟା ହଉଛି, ପ୍ରକୃତିର ତାପମାତ୍ରା ସେତେ ସେତେ ବଢି ବଢି ଚାଲିଛି ଏବଂ ଅସନ୍ତୁଳନ ତ ବେଶୀ ବଢି ବଢି ଚାଲିଛି। ତାହାର ଏକମାତ୍ର କାରଣ ହଉଛି ବୃକ୍ଷରୋପଣ କରାଯାଉନି, ଯାହାକି ବାବା ସେତେବେଳେ ଆମକୁ କହି ଯାଉଥିଲେ। ଆପଣ ଅକ୍ସିଜେନ ପାଇବାଠୁ ଆରମ୍ଭ କରି ସମସ୍ତ ପ୍ରାକୃତିକ ଉପାଦାନ ଆପଣ କେବଳ ବୃକ୍ଷରୁ ହିଁ ପାଇପାରିବେ। ତେଣୁ ବାବା ତାହା ମାଧ୍ୟମରେ ସେୟା ହିଁ କହୁଥିଲେ। ଦ୍ୱିତୀୟ କଥା, ବାବା ଯେତେବେଳେ ଲେଣ୍ଡିବାଗରୁ ଫେରୁଥିଲେ, ପ୍ରତ୍ୟେକ ଦିନ ପାଞ୍ଚଟି ଘରୁ, କେବେ ଅଧିକା ଘରୁ ପାଉନଥିଲେ, ପାଞ୍ଚଟି ଘରୁ ଭିକ୍ଷା ମାଗୁଥିଲେ। ଭିକ୍ଷା ମାଗିବାର କଣ ଆବଶ୍ୟକତା ଥିଲା? ବାବା ଆମକୁ ଏହା ଦ୍ୱାରା ସୂଚାଇ ଦେଇଥିଲେ ଯେ ଏ ରକ୍ତ ମାଂସ ଧରେ ଦେହ ମାତ୍ର 1.5 ଦିନର। ଆମେ ଏହାକୁ ନେଇକି ମୁଁ ସୁନ୍ଦର, ସେ ଅସୁନ୍ଦର, ମୋ ପାଖରେ ଏତେ ଧନ ଅଛି, ତା ପାଖରେ କିଛି ନାହିଁ, ଏସବୁକୁ ନେଇ କେବେ ହେଲେ ଗର୍ବ କରିବା ଉଚିତ ନୁହେଁ। ଜଣେ ଯେତେବେଳେ ନିଜର ଅହଙ୍କାର ଯୋଉ ପର୍ଯ୍ୟନ୍ତ ନ ଛାଡ଼ିବ, ସେ ପର୍ଯ୍ୟନ୍ତ କେବେ ହେଲେ ଭିକ୍ଷାବୃତ୍ତି କରିପାରିବ ନାହିଁ। ଏ ବିଷୟରେ ଗୋଟେ ସୁନ୍ଦର କଥା ଅଛି। ପ୍ରଫେସର ନାର୍କେ ବୋଲେ ଜଣେ ବିଶ୍ୱବିଦ୍ୟାଳୟର ବହୁତ ବିଦ୍ୱାନ ପଣ୍ଡିତ, ସେ ଥରେ ଆସିଲେ ବାବାଙ୍କ ପାଖକୁ। କହିଲେ, ବାବା, ମୋର ଗୋଟେ ଅଭିଳାଷା ଅଛି। ବାବା କହିଲେ, କଣ? ନା, ମୁଁ ଶିରିଡି ଗ୍ରାମରେ 14 ଦିନ ଭିକ୍ଷା କରିବା ପାଇଁ ଚାହୁଁଛି। ବାବା ଟିକେ ହସିଲେ, କହିଲେ, ଏମିତି ପ୍ରଫେସରଙ୍କ ଭଳିଆ ସୁଟ ବୁଟ ପିନ୍ଧିକି ଗଲେ ତମକୁ କିଏ ଭିକ୍ଷା ଦବ? ଭିକ୍ଷାବୃତ୍ତି ପାଇଁ ସାଧାରଣ ଜୀବନଶୈଳୀ ଆବଶ୍ୟକ। ସାଙ୍ଗେ ସାଙ୍ଗେ ପ୍ରଫେସର ନାର୍କେ ନିଜର ସବୁ ପୋଷାକ ବଦଳାଇ ଭିକ୍ଷାବୃତ୍ତି କରିଥିଲେ। ଭିକ୍ଷାବୃତ୍ତିର ଅର୍ଥ ନୁହେଁ ସେ ପଇସା ପାଇଁ କରୁଥିଲେ। ଭିକ୍ଷାବୃତ୍ତି ସେ ଏଇଥିପାଇଁ କରୁଥିଲେ, ନିଜର ସମସ୍ତ ଅହଂଭାବକୁ ଦୂରେଇ ଦବା ପାଇଁ। ଜଣେ ମନୁଷ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅହଂମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ କେବେ ହେଲେ ଭିକ୍ଷାବୃତ୍ତି କରିପାରିବ ନାହିଁ। ଦ୍ୱିତୀୟ କଥା, ବାବା ଯେଉଁ ଭିକ୍ଷା ମାଗି ଆଣୁଥିଲେ, ତାକୁ ଆଣି ନିଜ ଘରେ ମସଜିଦର ବାହାରେ ଦୁଇଟା କୁଣ୍ଡରେ ରଖୁଥିଲେ। ଗୋଟେ କୁଣ୍ଡରେ ଶୁଖିଲା ପଦାର୍ଥ ରହୁଥିଲା, ଗୋଟେ କୁଣ୍ଡରେ ତରଳ ପଦାର୍ଥ ସବୁ ରହୁଥିଲା। ସେଠୁ ଖାଲି ମଣିଷ ନୁହେଁ, ଗାଈ, ଗୋରୁ, ପଶୁ, ପକ୍ଷୀ ସମସ୍ତେ ଆସି ଖାଦ୍ୟ ଗ୍ରହଣ କରୁଥିଲେ। ବାବା କାହାକୁ ମନା କରୁନଥିଲେ। କହିବାର ଉଦ୍ଦେଶ୍ୟ, ଶିରିଡି ନାମର କିଛି ଗରିବ ସ୍ତ୍ରୀ ଲୋକ, ତାଙ୍କ ଘରେ ରୋଷେଇ କରିବାକୁ ଉପାଦାନ ନଥାଏ, ସେମାନେ ସେଇଥିରୁ ରୁଟି ତରକାରୀ ନେଇକି ଖାଇକି ଚଳନ୍ତି। ବାବା ତାଙ୍କୁ ମଧ୍ୟ ମନା କରନ୍ତି ନାହିଁ, ନିଜେ ମାଗି ମାଗି ଆଣନ୍ତି, ସେଥିରୁ ସମସ୍ତେ ଖାଆନ୍ତି। ଏପରିକି ଗାଈ, କୁକୁର, ଷଣ୍ଢ ସେମାନେ ବି ଆସି ଖାଆନ୍ତି, ବାବା ତାଙ୍କୁ ମଧ୍ୟ ମନା କରନ୍ତି ନାହିଁ। ଏହା ଦ୍ୱାରା ବାବା ଆମକୁ କଣ ମେସେଜ ଦେଲେ, ବାବା ଆମକୁ କଣ ଉଦାହରଣ ଦେଲେ, ଆମେ ସମସ୍ତେ ଜାଣିବା ଉଚିତ। ଆମକୁ ଯେପରି ଭୋକ ହଉଛି, ପ୍ରତ୍ୟେକ ଜୀବଜନ୍ତୁଙ୍କୁ ମଧ୍ୟ ଠିକ ସେଇ ସମୟରେ ସେପରି ଭାବରେ ଭୋକ ଲାଗେ। ଫରକ ହଉଛି ଏତିକି, ଆମେ ଖାଇବାକୁ ମାଗି ପାରୁଛୁ, ସେମାନେ ଖାଇବାକୁ ମାଗି ପାରୁନାହାନ୍ତି। ତେଣୁ ଆମର କର୍ତ୍ତବ୍ୟ ଆମେ ସେମାନଙ୍କୁ କିପରି ଖାଦ୍ୟ ମିଳିବ ତା ବ୍ୟବସ୍ଥା କରିବା ଉଚିତ। ସେଇଥିପାଇଁ ଥରେ ଯେତେବେଳେ ଜଣେ ବିଶିଷ୍ଟ ଭକ୍ତ ଆସି ବାବାଙ୍କୁ ପଚାରିଥିଲେ ଯେ ବାବା, ବେଦଶାସ୍ତ୍ରରେ ଲେଖା ହେଇଛି ଯେ ପ୍ରତ୍ୟେକ ଦିନ ଯଦି ଆପଣ ସକାଳୁ ଉଠି ନିଜ ସୂର୍ଯ୍ୟ ପୂଜା କରି ନିଜ ଇଷ୍ଟକୁ ପୂଜା କରିବା ପରେ ଯଦି ଖାଦ୍ୟ ପ୍ରସ୍ତୁତ କରି ଅତିଥିଙ୍କୁ ଅପେକ୍ଷା କରିବେ, ଅତିଥି ନିଶ୍ଚୟ ଭାବରେ ଆସିବେ। କାହିଁ ମୁଁ ତ ଅନେକ ଦିନ ଧରି ଅପେକ୍ଷା କରିଛି, ମୋ ଘରକୁ କେହି ଅତିଥି ଆସୁନାହାନ୍ତି। ବାବା ଟିକେ ହସି ଦେଇ କହିଥିଲେ, ଏ 4.5 ଫୁଟ ଲମ୍ବାର ମଣିଷ କଣ ଅତିଥି? ଅତିଥିର ଉଦ୍ଦେଶ୍ୟ ହଉଛି ସେ ମଣିଷ ହଉ, ଗାଈ ହଉ, ଗୋରୁ ହଉ, ପିମ୍ପୁଡି ହଉ, ଜନ୍ଦା ହଉ, ସମସ୍ତେ ହଉଛନ୍ତି ଅତିଥି। କହିବାର ଉଦ୍ଦେଶ୍ୟ ଥିଲା, ବାବା କହିଥିଲେ, ଯୋଉକି ଆପଣମାନେ ସମସ୍ତେ ଜାଣିବା କଥା, ବାବା କହିଥିଲେ ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନ କରିସାରି ନିଜ ଇଷ୍ଟଙ୍କୁ ପୂଜା କରି ନିଜ ସୂର୍ଯ୍ୟଙ୍କୁ ପୂଜା କରି ପ୍ରଥମ ଖାଦ୍ୟ ଯେଉଁ ପ୍ରସ୍ତୁତ ଆପଣ କରିବେ, ସେ ଖାଦ୍ୟରୁ କିଛି କିଛି ବାଢି ନିଜ ଘର ବାହାରେ ନେଇ ରଖିଦିଅ। ତାକୁ ଯିଏ ମଧ୍ୟ ଖାଇବ, ସେ ମଣିଷ ଆସି ଖାଉ, ଭିକାରୀ ଖାଉ, ଗାଈ ଖାଉ, ଗୋରୁ ଖାଉ, ପିମ୍ପୁଡି ଖାଉ, ଜନ୍ଦା ଖାଉ, ସେମାନେ ହଉଛନ୍ତି ଅତିଥି। ସେମାନେ ଯଦି ସନ୍ତୁଷ୍ଟ ହେବେ, ତମ ଇଷ୍ଟ ସନ୍ତୁଷ୍ଟ ହେବେ। ଠିକ ସେହିପରି ଭାବରେ ବାବା କହୁଥିଲେ, ଖରା ଦିନେ ନିଜ ଛାତ ଉପରେ ବଡ ମୁହଁ ଥିବା ଗରାରେ ପାଣି ଭର୍ତ୍ତି କରି ରଖ, ହେଲେ ସେଥିରୁ କାଉ, ପାରା, ପକ୍ଷୀମାନେ ଆସି ପାଣି ଗ୍ରହଣ କରିବେ, ତାକୁ ଆଉ କଷ୍ଟ ହେବ ନାହିଁ। ଏମାନଙ୍କୁ ଯଦି ତମେ ସନ୍ତୁଷ୍ଟ କରିବ, ମୁଁ ସନ୍ତୁଷ୍ଟ ହେବି। ବାବା ଏହା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଉଦାହରଣ ଦେଇ ଯାଇଛନ୍ତି, କିନ୍ତୁ ଆମେ ଆମର ଅହଂ ଭାବ ଯୋଗୁ ତାକୁ ବୁଝିପାରୁନେ। ଶୁଣିବା ବାବାଙ୍କ ବିଷୟରେ ଆଉ କିଛି। ତେବେ କିଛି ଛୋଟ ଛୋଟ କଥା ଆପଣମାନଙ୍କୁ କହିବି, ଯାହାକି ମନୁଷ୍ୟର ଦୈନନ୍ଦିନ ଦିନଚର୍ଯ୍ୟାରେ ଘଟିଥାଏ। ଯେମିତିକି ଥରେ ଗୋଟେ ଛୋଟ ଛୁଆ ତା ବାପା ସହିତ ଗୋଟେ ମନ୍ଦିରକୁ ଗଲା। ଯେତେବେଳେ ମନ୍ଦିରକୁ ପ୍ରବେଶ କରିବାକୁ ଗଲା, ଦେଖିଲା ଦୁଇଟି ବଡ ସିଂହ ମନ୍ଦିର ପାଖରେ ଅଛନ୍ତି। ସେ ହଠାତ୍ ଡରିଯାଇ କହିଲା, ବାପା ମୁଁ ମନ୍ଦିରକୁ ଯିବି ନାହିଁ। ବାପା କହିଲେ, ଆରେ କଣ ହେଲା? ସେ ସିଂହ ମାନେ ମତେ ଖାଇଦେବେ। କହିଲେ, ନା ଲୋ ମା, ସେ ମାଟି ସିଂହ, ସେ ଖାଏନି। ସାଙ୍ଗେ ସାଙ୍ଗେ ଝିଅ ପ୍ରଶ୍ନ କରୁଛି, ବାପା ଯଦି ମାଟି ସିଂହ ନ ଖାଇବ, ମାଟିର ମୂର୍ତ୍ତି ଆମକୁ ଜବାବ କେମିତି ଦେବେ? ଦେଖନ୍ତୁ କେତେ ସୁନ୍ଦର କଥାଟି ସେ କହିଥିଲା। ଏହାର ଉତ୍ତର ହେଉଛି, ଭଗବାନ ନା ମସଜିଦରେ ନା ମନ୍ଦିରରେ ବାସ କରନ୍ତି, ବାସ କରନ୍ତି କେବଳ ଭକ୍ତର ହୃଦୟରେ। ଯଦି ତୁମ ଭିତରେ ଶ୍ରଦ୍ଧା ଅଛି, ଭକ୍ତି ଅଛି, ତେବେ ଭଗବାନ ନିଶ୍ଚିତ ଭାବରେ ତୁମକୁ ମିଳିବେ। ଏହାରି ବିଷୟରେ ଆଉ ଗୋଟେ ସୁନ୍ଦର କଥା। ଥରେ ଗୁରୁକୁଳରେ ଜଣେ ଶିଷ୍ୟ ନିଜ ଗୁରୁଙ୍କୁ ପଚାରିଲା ଯେ ପ୍ରତ୍ୟେକ ଦିନ, ସାଙ୍ଗେ ସାଙ୍ଗେ ଟିକେ ହସିଦେଲେ ଗୁରୁ, କହିଲେ ତୁମେ ଶ୍ରେଣୀକୁ ଯାଅ, ମୁଁ ସନ୍ଧ୍ୟାବେଳେ ତମକୁ ବୁଝେଇବି। ସେଦିନ ସେ ଶ୍ରେଣୀ ଗୃହକୁ ଆସି ଈଶୋପନିଷଦ ବିଷୟରେ କିଛି କହିବାକୁ ଆରମ୍ଭ କଲେ ଏବଂ ଯେତେବେଳେ କହିସାରିଲେ ସେ କହିଲେ, ମନେ ରଖ, ମୁଁ ଯାହା ସବୁ ତମକୁ କହିଲି ୟାକୁ ମୁଖସ୍ଥ କରି ରଖିବ, ମୁଁ ସନ୍ଧ୍ୟାବେଳେ ପ୍ରଶ୍ନ ପଚାରିବି। ସନ୍ଧ୍ୟାବେଳେ ସେଇ ଛାତ୍ରଟିକୁ ଡାକିଲେ ଯିଏ ତାକୁ ପ୍ରଶ୍ନ କରିଥିଲା। ତାକୁ ପଚାରିଲେ, ତୁ ସେ ଶ୍ଲୋକଟି ମନେ ରଖିଛୁ? ସେ କହିଲା, ହଁ ଆଜ୍ଞା ମନେ ରଖିଛୁ। କୋଉଠୁ ମନେ ରଖିଲୁ ଦେଖେଇଲୁ? ସେ ଗୋଟେ ବହି ଖୋଲିକି ଦେଖେଇଲା, କହିଲା ଏଇଠି ଲେଖା ହେଇଥିଲା, ମୁଁ ସେଇଥିରୁ ମନେ ରଖିଛି। ନା, ଯଦି ଶ୍ଲୋକ ତୁ ମୁଖସ୍ଥ କରିଦେଲୁ, କାଇଁ ବହିରେ ତ ଶ୍ଲୋକ ସରିଲାନି? ବହିରେ ତ ଶ୍ଲୋକ ଯେମିତି ଅଛି, ତୁ କେମିତି ମୁଖସ୍ଥ କଲୁ? ସେ କହିଲା, ମୁଁ ତାକୁ ମନେ ମନେ ମୁଖସ୍ଥ କଲି। ସାଙ୍ଗେ ସାଙ୍ଗେ ଗୁରୁ କହିଲେ, ଠିକ ସେଇପରି ଭାବରେ ବହିରେ ଯେଉଁ ପୁସ୍ତକରେ ଯାହା ଲେଖା ହେଇଛି ତା ସ୍ଥୂଳ ଭାବରେ ଅଛି, ଯାହାକୁ ସିନ୍ ଫୋର୍ସ କୁହାଯାଏ। କିନ୍ତୁ ତୁମେ ଯାହା ଗ୍ରହଣ କଲ ତାକୁ ସୂକ୍ଷ୍ମ ଭାବରେ ଗ୍ରହଣ କଲ, ଯାହାକୁ ଅନସିନ୍ ଫୋର୍ସ କୁହାଯାଏ। ଠିକ ସେଇପରି ଭାବରେ ଭଗବାନଙ୍କୁ ଆମେ ଯୋଉ ନୈବେଦ୍ୟ ଅର୍ପଣ କରୁ ତା ସ୍ଥୂଳ ରୂପରେ କରୁ, ଯାହାକି ଦେଖାଯାଏ। କିନ୍ତୁ ଭଗବାନ ଯୋଉ ନୈବେଦ୍ୟ ଗ୍ରହଣ କରନ୍ତି ସେ ସୂକ୍ଷ୍ମ ରୂପରେ ଗ୍ରହଣ କରନ୍ତି। କିନ୍ତୁ ସେଥିପାଇଁ ଆମ ମନ ଭିତରେ ଶ୍ରଦ୍ଧା ଦରକାର। ଦେଖନ୍ତୁ, ଶ୍ରଦ୍ଧା ଥିଲେ କିପରି ଭାବରେ କୃପା ମିଳେ ସେ ବିଷୟରେ ଗୋଟେ ସୁନ୍ଦର କଥା କହିବି। ଥରେ ଗୋଟେ ଛୋଟ ଛୁଆ, ଯାହାକୁ କି ତା ମା କହିଥିଲା ଭଗବାନ ଜଙ୍ଗଲରେ ବାସ କରନ୍ତି, ଦିନେ ସ୍କୁଲ ଯିବା ସମୟରେ ସେ ସ୍କୁଲ ନ ଯାଇ ଜଙ୍ଗଲକୁ ପଳେଇଲା। ନିଜର ଟିଫିନ ବ୍ୟାଗ ସବୁ ଧରି ଜଙ୍ଗଲକୁ ପଳେଇଲା, କହିଲା ଆଜି ଭଗବାନଙ୍କୁ ଖୋଜିବି। ଛୋଟ ପିଲା ଅନେକ ବାଟ ବୁଲିଲା, କହିଲା କାଇଁ ଭଗବାନ ତ କୋଉଠି ନାହାନ୍ତି। ତାକୁ ଭୋକ ଲାଗିଲା, ସେ ଗୋଟେ ଷ୍ଟୁଲରେ ବସିଲା, କହିଲା କିଛି ଟିଫିନ ଖାଇଦିଏ, ତାପରେ ଭଗବାନଙ୍କୁ ଖୋଜିବି। ସେ ଟିଫିନ ଖାଇଲା ବେଳେ ଦେଖିଲା ଗୋଟେ ବୁଢୀ ସ୍ତ୍ରୀ ଲୋକଟେ ଏକୁଟିଆ ବସି କାନ୍ଦୁଛି। ଦୌଡ଼ି ଗଲା, କହିଲା ମା ମା, ତତେ ଭୋକ ହଉଛି କି, କିଛି ଖାଇବୁ କି? ସେ ବୁଢୀ ସ୍ତ୍ରୀ ଲୋକ କିଛି ଉତ୍ତର ଦେଲାନି। ଇଏ ଜବରଦସ୍ତି ନିଜେ କିଛି ଖାଇଲା, ସେ ବୁଢୀକୁ କିଛି ଖୁଆଇଦେଲା। ତାପରେ ନିଜ ପାଣି ବାହାର କଲା, ନିଜେ କିଛି ପାଣି ପିଇଲା, ସେ ବୁଢୀ ଲୋକକୁ କିଛି ପାଣି ପିଆଇ ଦେଲା। କହିଲା ମା, ତୁ ତ କିଛି କହୁନୁ, ମୁଁ ଯାଉଛି ଭାରି କହିକି ଫେରି ଆସିଲା। ପୁଣି ଯାଇ ବୁଢୀକୁ କୁଣ୍ଢେଇ ପକେଇଲା ଏବଂ ଖୁସିରେ ଘରକୁ ଦୌଡ଼ି ଦୌଡ଼ି ପଳେଇ ଆସିଲା। ତା ମା ପଚାରିଲା, ଆରେ ତୁ କଣ ଆଜି ଏତେ ଖୁସି? ନା ମା, ମୁଁ ଆଜି ଭଗବାନଙ୍କୁ ଦର୍ଶନ କରିକି ଆସିଲି। ନା ଆରେ ଭଗବାନଙ୍କୁ କୋଉଠି ଦର୍ଶନ କଲୁ? ନା ମୁଁ ଜଙ୍ଗଲରେ ଭଗବାନଙ୍କୁ ଦେଖିଲି। ଭଗବାନ ଗୋଟେ ବୁଢୀ ବେଶରେ ଆସିଥିଲେ, ଆସି ବସିଥିଲେ, ମୁଁ ତାଙ୍କୁ ଖାଇବାକୁ ଦେଲି, ପାଣି ଦେଲି, ସେ ମତେ ଖୁସିରେ କୁଣ୍ଢେଇ ପକେଇଲେ, ମୁଁ ପଳେଇ ଆସିଲି। ସେପଟେ ସେ ବୁଢୀ ସ୍ତ୍ରୀ ଲୋକ ନିଜ ପୁଅ ବୋହୂଙ୍କ ଉପରେ ରାଗି ଜଙ୍ଗଲକୁ ପଳେଇଥିଲା। ସିଏ ଖୁସିରେ ଘରକୁ ପଳେଇ ଆସିଲା। କହିଲା ଆଜି ଭଗବାନ ମତେ ବହୁତ କୃପା କଲେ, ଗୋଟେ ଛୁଆ ବେଶରେ ଆସିଲେ, ମତେ କୁଣ୍ଢେଇ ପକେଇଲେ, ମତେ ଖାଇବାକୁ ଦେଲେ, ମତେ ପାଣି ଦେଲେ। ଦେଖନ୍ତୁ, ଏଇଟା ହିଁ ହଉଛି ବିଭିନ୍ନ ଦିଗ। ଯଦି ମନ ଭିତରେ ଆପଣଙ୍କର ଅଛି ଯେ ମୁଁ ଭଗବତ କୃପା ପାଇବି ଏବଂ ସେଥିପାଇଁ ଆପଣଙ୍କ ମନ ଭିତରେ ବ୍ୟାକୁଳତା ଅଛି, ଆପଣ କେଉଁ ଉପାୟ ନା କେଉଁ ଉପାୟରେ ଭଗବତ କୃପା ପାଇବେ। ଆପଣ ଭଗବାନଙ୍କୁ ଦେଖନ୍ତୁ ନ ଦେଖନ୍ତୁ, ଆପଣଙ୍କ ହୃଦୟ ଭିତରୁ କଣ ପ୍ରତୀତ ହେଲା? ମୁଁ ଭଗବାନଙ୍କୁ ଦର୍ଶନ କଲି। ସେଇ ଦର୍ଶନ, ସେଇ କୃପା, ସେଇଟା ହିଁ ଯଥେଷ୍ଟ। କିନ୍ତୁ କିଛି ଲୋକ ନିଜର ଅହଙ୍କାର ଯୋଗୁଁ ତାହା ମାନିବା ପାଇଁ ପ୍ରସ୍ତୁତ ନଥାନ୍ତି। ଏଇ ବିଷୟରେ ଗୋଟେ ସୁନ୍ଦର କଥା। ଥରେ କିଛି ବିଜ୍ଞାନୀ ଜ୍ଞାନୀ ଲୋକଙ୍କର ଗୋଟେ ସମ୍ମିଳନୀ ହେଲା ଯେ ଭଗବାନ ନାହାନ୍ତି। ସେମାନେ ସମସ୍ତେ ନାସ୍ତିକ କଲେ, ଭଗବାନ ଭଗବାନ ସବୁ ବେକାର କଥା, ଭଗବାନ ନାହାନ୍ତି। ସେ ବିଷୟରେ ଗୋଟେ ମିଟିଂ କରାହେଲା। ବହୁତ ବଡ ବଡ ବକ୍ତା ଆସିଥିଲେ, ବହୁତ କଥା କହିଲେ। ଜଣେ ବକ୍ତା ଅନେକ କଥା କହିଲେ ଯେ ଭଗବାନ ନାହାନ୍ତି, ପ୍ରମାଣ କରିଦେଲେ ଭଗବାନ ନାହାନ୍ତି। ସେ ଯେତେବେଳେ ଓହ୍ଲେଇ ଆସିଲେ, ଜଣେ ଦୌଡ଼ି ଆସିଲା, ତାଙ୍କ ଗୋଡ ଛୁଇଁ ମୁଣ୍ଡିଆ ମାରିଲା, କହିଲା ଆଜ୍ଞା, କେତେ ସୁନ୍ଦର ଭାବରେ ଆପଣ କହିଦେଲେ ଯେ ଭଗବାନ ନାହାନ୍ତି। ଏତେ କୃପା ଆପଣ କେମିତି ପାଇଲେ? ଏ ପ୍ରେରଣା କୋଉଠୁ ପାଇଲେ? ଏତେ ସୁନ୍ଦର ଭାବରେ ଭାଷଣ କେମିତି ଦେଲେ? ଜାଣିଛନ୍ତି ତାଙ୍କ ପାଟିରୁ ପ୍ରଥମେ କଣ ବାହାରିଲା? ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଏପଟେ ପ୍ରମାଣ କଲେ ଯେ ପ୍ରଭୁ ନାହାନ୍ତି, ଈଶ୍ୱର ନାହାନ୍ତି। କିନ୍ତୁ ଯେତେବେଳେ ଜଣେ ଆସି ତାଙ୍କ ଗୋଡ ଛୁଇଁ ମୁଣ୍ଡିଆ ମାରିଦେଲା ଯେ ଏ ପ୍ରେରଣା କୋଉଠୁ ପାଇଲେ? ନା ସବୁ ସେଇ ପ୍ରଭୁଙ୍କ ଇଚ୍ଛା। କହିବାର ଅର୍ଥ ହେଉଛି, ମନ ଭିତରେ ଯାହା ଅଛି ତାକୁ ତୁଣ୍ଡକୁ ଆଣିବା ଉଚିତ। ଏ ମିଥ୍ୟା ଅହଙ୍କାର ରହିଲେ ଆମେ କିଛି ମଧ୍ୟ ପାଇବା ନାହିଁ। ଯୋଉ ପର୍ଯ୍ୟନ୍ତ ଆମେ ଅହଙ୍କାରକୁ ତ୍ୟାଗ ନ କରିଛେ, କେବେ ହେଲେ ଗୁରୁ କୃପା ପାଇପାରିବା ନାହିଁ। ବାବା ସବୁବେଳେ କହୁଥିଲେ, ନିଜର ଅହଂ ଛାଡି କେବଳ ସାଇ ସାଇ ନାମ ଜପ କର, ମୁଁ ତମକୁ ଭବସାଗରରୁ ପାରି କରାଇଦେବି। ତାହା ଏକ ନିଛକ ସତ୍ୟ କଥା। କିନ୍ତୁ ଯେଉଁମାନେ ଅହଂ ଯୋଗୁ, ନିଜର ଧନର ଅହଂ ହେଉ, ଜ୍ଞାନର ଅହଂ ଯୋଗୁ ଏଇଭଳି ଚିନ୍ତା କରୁଛନ୍ତି, ସେମାନେ କେବେ ହେଲେ ଗୁରୁ କୃପା ପାଆନ୍ତି ନାହିଁ। ତାର ଗୋଟେ ସୁନ୍ଦର ଉଦାହରଣ ଆପଣମାନଙ୍କୁ ଦେବି। ଜଣେ ଧନୀ ବ୍ୟକ୍ତି, ଯାହାଙ୍କ ପାଖରେ ଅମାପ ଧନ ଥିଲା, ସିଏ ସବୁବେଳେ ଚିନ୍ତା କରୁଥିଲେ, ମୁଁ ଏତେ ପଇସା ରୋଜଗାର କରିଛି, ସମସ୍ତେ କହୁଛନ୍ତି ଯେତେବେଳେ ମୃତ୍ୟୁବରଣ କରିବି ମୁଁ ଖାଲି ହାତରେ ଯିବି। କିନ୍ତୁ ଏ ବିଜ୍ଞାନ ଯୁଗରେ କଣ ଏତେ ସମ୍ଭବ ନାହିଁ? ମୁଁ କିଛି ଗୋଟେ କରିବି ଯେ ମଲା ବେଳକୁ ବି ମୁଁ ବହୁତ ଧନ ସମ୍ପତ୍ତି ନେଇକି ଯିବି ଏବଂ ସ୍ୱର୍ଗରେ ଆରାମସେ ରହିବି କହିକି ସେ ଗୋଟେ ବିଜ୍ଞାପନ ଦେଲେ। ଯିଏ ମତେ ଉପାୟ ବତେଇ ଦବ, ମୁଁ ମୃତ୍ୟୁ ପରେ ଯେତେବେଳେ ସ୍ୱର୍ଗକୁ ଯିବି, ଅମାପ ଧନ ସମ୍ପତ୍ତି ନେଇକି ଯିବି, ସ୍ୱର୍ଗରେ ଆରାମସେ ରହିବି, ମୁଁ ତାକୁ 1 ଲକ୍ଷ ଟଙ୍କା ଦେବି। ସମସ୍ତେ କହିଲେ ଏ ଲୋକଟା ପାଗଳ ହେଇଗଲାଣି। କିନ୍ତୁ ଜଣେ ସନ୍ନ୍ୟାସୀ ଆସି ପହଞ୍ଚିଲେ।